ଓଡ଼ିଶାର ରାଜନୀତି ଯେତିକି ତାପମାତ୍ରା ବଢ଼ୁଛି ସେତିକି ତାପମାତ୍ରା ବଢ଼ୁଛି ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ। ଏଠାରୁ ବିଜେଡ଼ି ବିଜେପି ଏବଂ କଂଗ୍ରେସ ମଧ୍ୟରୁ ଜୋରଦାର ଟକ୍କର ରାଜନୀତି ଚାଲିଛି। ଢେଙ୍କାନାଳ ଖାସ୍ କରି ବିଜେଡ଼ି ଏବଂ ବିଜେପି ମଧ୍ୟରେ ଜୋରଦାର ଫାଇଟ୍ ହେବାକୁ ଦେଖିବାକୁ ମିଳୁଛି। ବିଜେଡ଼ି ସୁଧୀର କୁମାର ସାମଲଙ୍କ ଉପରେ ଭରସା କରିଥିବା ବେଳେ ବିଜେପି କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପରେ ଭରସା ଏବଂ କଂଗ୍ରେସ ସସ୍ମିତା ସିଂହଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛି। 2019ର ନିର୍ବାଚନରେ ସୁଧୀର କୁମାର ସାମଲ ବିଜୟ ଲାଭ କରିଥିଲେ ମଧ୍ୟ ଏଥର ମଧ୍ୟ ସେ ଜିତିବା ଏତେଟା ସହଜ ନୁହେଁ, କାରଣ ସୁଧୀର କୁମାର ସାମଲ ହେଉଛନ୍ତି ହିନ୍ଦଳ ନିର୍ବାଚନ ମଣ୍ଡଳୀ ଲୋକ, ଆଉ ବାହାର ଲୋକକୁ ଭୋଟ ନ ଦେବା ପାଇଁ ଲୋକ ସ୍ଥିର କରିଛନ୍ତି ବୋଲି କୁହାକୁହି ହେଉଛନ୍ତି। ସେପଟେ କୃଷ୍ଣଚନ୍ଦ୍ର ପାତ୍ର ଏଥର ଖୁବ୍ ଦମ୍ରେ ଲାଗିଛନ୍ତି। ସେ କହୁଛନ୍ତି ଏଥର ଢେଙ୍କାନାଳର ପଦ୍ମ ଫୁଟିବା ସହ ମୋଦିଙ୍କ ଗ୍ୟାରେଣ୍ଟିକୁ ଆଧାର କରି ଓଡ଼ିଶାର ଅସ୍ମିତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର ଲଗାଇ ଦେଇଛି। ବାରମ୍ବାର ପ୍ରଚାର କରି ଲୋକଙ୍କୁ ସମର୍ଥନ ଲୋଡୁଛି। ଏପଟେ କଂଗ୍ରେସ ପ୍ରାର୍ଥୀକୁ ବଦଳାଇଛି, ମହିଳା କାର୍ଡ ଖେଳିଛି। ଏଥର ଢେଙ୍କାନାଳ କଂଗ୍ରେସ ବିଜୟ ଲାଭ ହେବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। 2019ରେ ସୁଧୀର କୁମାର ସାମଲ 89,536 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ ଏବଂ ବିଜେପି 68,896 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ କଂଗ୍ରେସ 24,788 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ମେ 25 ତାରିଖରେ ହେବ ମତଦାନ। ଦେଖାଯାଉ ଢେଙ୍କାନାଳବାସୀ କାହା ଉପରେ ମୁକୁଟ ପିନ୍ଧାଉଛନ୍ତି।